ବର୍ତ୍ତମାନର ସବୁଠୁ ବଡ଼ ଖବର, ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା ବୁଲବୁଲ। ପାରାଦୀପଠାରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ଓଡ଼ିଶା ଛୁଇଁବନି, ହେଲେ ଓଡ଼ିଶାରେ ପଡ଼ିବ ଏହାର ବଡ଼ ପ୍ରଭାବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବାତ୍ୟା ବୁଲବୁଲର ଲାଟେଷ୍ଟ ଖବର ଉପରେ। ପଶ୍ଚିମବଙ୍ଗ ମୁହାଁ ଭୀଷଣ ସାମୁଦ୍ରିକ ଝଡ଼ରେ ବୁଲବୁଲ। ଗତ 6 ଘଣ୍ଟା ହେଲା ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପାରାଦୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ 450 କିଲୋମିଟର ଦୂରରେ ରହିଛି ଏବଂ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଦକ୍ଷିଣରେ 580 କିଲୋମିଟର ଓ ବାଂଲାଦେଶର ଖେପରପୁରଠାରେ ଦକ୍ଷିଣ ପଶ୍ଚିମକୁ 670 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। 9 ତାରିଖ ସକାଳ ପର୍ଯ୍ୟନ୍ତ ଆହୁରି ବଳ ଗୋଟାଇବ। ଏହାପରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁଣି ଉତ୍ତରକୁ ଗତି କରିବ ବୋଲି ଜଣାପଡ଼ିଛି। ତାପରେ ଏହା ଗତି ପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 10 ତାରିଖ ସକାଳୁ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଓ ବାଂଲାଦେଶର ଖେପୁପରା ମଧ୍ୟମରେ ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ଉପରୁ ଟଳିଛି ବାତ୍ୟାର ବିପଦ, ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ 3 ଦିନ ଯାଏଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 55 କିଲୋମିଟର ବେଗର ପବନ ବହିବ ବୋଲି ଜଣାପଡ଼ିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷଙ୍କ ଘନ ଘନ ବୈଠକ ମଧ୍ୟ ବସିଛି। ବାତ୍ୟା ପଶ୍ଚିମ ଓ ବାଂଲାଦେଶ ମୁହାଁ ହୋଇଥିଲେ ବି କୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ତେବେ ଏହାରି ଭିତରେ ପୁରୀ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଛୁଟି ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ବାତ୍ୟା ବୁଲବୁଲର ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.